ମୋଦିଙ୍କ ନେତୃତ୍ୱରେ ଜାତିସଂଘରେ ଯୋଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜୁନ୍ 21 ତାରିଖରେ ନ୍ୟୁୟର୍କ ସ୍ଥିତ ଜାତିସଂଘ ମୁଖ୍ୟାଳୟରେ ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମର ନେତୃତ୍ୱ ନେବେ। ଯୋଗ ଦିବସ ଉତ୍ସବ ଅବସରରେ ମୋଦି ସମଗ୍ର ବିଶ୍ୱ ସମୁଦାୟର ନେତୃତ୍ୱ ନେବେ। ଜାତିସଂଘ ସାଧାରଣ ଅଧିବେଶନର ସଭାପତି ସାବା କୁରେଶୀ ଜାତିସଂଘ ସଦସ୍ୟ ଥିବା 190ରୁ ଅଧିକ ରାଷ୍ଟ୍ରର କୂଟନୈତିକ ପ୍ରତିନିଧି ନ୍ୟୁୟର୍କ ମେୟର ଆମେରିକାର ଶୀର୍ଷ ରାଜନେତା ବିଭିନ୍ନ କ୍ଷେତ୍ରରେ ଶୀର୍ଷ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମୋଦିଙ୍କ ସହ ଜୁନ୍ 21 ତାରିଖ ସକାଳେ ଜାତିସଂଘ ପରିସର ଲନ୍ରେ ଯୋଗ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଜଣାପଡ଼ିଛି। 2014 ଡିସେମ୍ବରରେ 177ଟି ରାଷ୍ଟ୍ର ଯୋଗ ଦିବସ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, ଯୋଗ ଦିବସ ଉତ୍ସବ ଅବସରରେ ସମଗ୍ର ବିଶ୍ୱ ସମୁଦାୟର ନେତୃତ୍ୱ ନେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଥିପାଇଁ କ'ଣ ସବୁ ପ୍ଲାନ୍ ଆଉଟ୍ କରାଯାଇଛି, ସେ ନେଇ କୌଣସି ଅପଡେଟ୍ ଆସିପାରୁଛି କି ଗଗନ? ଦେଖନ୍ତୁ, ନିଶ୍ଚିତ ଭାବେ 2014 ପରେ ଦେଖିବେ ପ୍ରତି ବର୍ଷ ଯଦି ଦେଖିବେ ଯୋଗ ଦିବସର ଗୋଟେ ଥିମ୍ ରଖାଯାଉଛି। 2015 ଆପଣ ଦେଖିବେ ହାରମୋନି ଆଣ୍ଡ ପିସ୍, ତା ପରବର୍ତ୍ତୀ ପର୍ଯ୍ୟାୟରେ 16ରେ ମଧ୍ୟ କନେକ୍ଟ ଟୁ ୟୁଥ, 2017ରେ ୟୋଗ ଫର୍ ହେଲ୍ଥ, ଏମିତି ପ୍ରତି ବର୍ଷ ରଖାଯାଉଛି। କୋଭିଡରେ ମଧ୍ୟ ଆମେ ଦେଖିଛୁ ଲକଡାଉନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦିବସକୁ ଭୁଲି ନାହାନ୍ତି। ତେଣୁ ନିଶ୍ଚିତ ଭାବେ ଚଳିତ ବର୍ଷ ଆଉ ଟିକେ ତାକୁ ଅଧିକ ପ୍ରୋତ୍ସାହ ଦେବା ପାଇଁ ଇଣ୍ଟରନ୍ୟାସନାଲ ଲେବୁଲରେ, କାହିଁକି ନା ଅଲରେଡି 2014ରେ ଯେତେବେଳେ ପାସ୍ ହେଇଥିଲା ସେତେବେଳେ ମଧ୍ୟ ସଂଯୁକ୍ତ ରାଷ୍ଟ୍ରର ପାଖାପାଖି 177ଟି ଯେମିତି ଆପଣ କହୁଥିଲେ ରାଷ୍ଟ୍ର ଯୋଗ ଦିବସ ପ୍ରସ୍ତାବକୁ ସମର୍ଥନ କରିଥିଲେ। ତେଣୁ ସେଇ ଆଧାରକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ହୁଏତ ପ୍ରଧାନମନ୍ତ୍ରୀ ଏଭଳି ଲିଡ୍ ନେବାକୁ ଯାଉଛନ୍ତି, ଯେମିତିକି ଯାହା ଜଣାପଡ଼ିଛି ଯେ ଜାତିସଂଘ ମୁଖ୍ୟ କାର୍ଯ୍ୟାଳୟରେ ଇଣ୍ଟରନ୍ୟାସନାଲ ୟୋଗ ଡେରେ ପ୍ରଧାନମନ୍ତ୍ରୀ ଲିଡ୍ କରିବେ ଏବଂ ତାଙ୍କ ସହିତ ଯୋଉ ଜାତିସଂଘର ଯୋଉ ସଦସ୍ୟ ରାଷ୍ଟ୍ରଗୁଡ଼ିକ ରହିଛନ୍ତି ପାଖାପାଖି 190 କଣ୍ଟ୍ରିର ଯୋଉ ଡିପ୍ଲୋମାଟିକ ରିପ୍ରେଜେଣ୍ଟେଟିଭ ମାନେ ରହିଛନ୍ତି ସମସ୍ତେ ସେଠି ଯୋଗ ଦେବେ। ଆମେରିକାର ଶୀର୍ଷ ରାଜନେତା ମଧ୍ୟ ଯୋଗ ଦେବା ନେଇ କାର୍ଯ୍ୟକ୍ରମ ରହିଛି। ଯୋଉ ସେଠି ମଧ୍ୟ ରହୁଛନ୍ତି ଭାରତୀୟ ପ୍ରବାସୀ ମାନେ, ସେମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ମନ୍ଦାକିନ ଏହା କହି ରଖିବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏ ନେଇ ସ୍ପଷ୍ଟ କି ଆସିନାହିଁ ଯେ କେବେ ଯିବେ କଣ କରିବେ, କାହିଁକି ନା ଅନ୍ୟପଟେ ମଧ୍ୟ କୁହାଯାଉଛି ଯେ ଭୋପାଳରେ ହୁଏତ ସେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ତେଣୁ ଇଏ କ୍ଲାରିଫିକେସନ ପାଇଁ ହୁଏତ ଅପେକ୍ଷା କରିବାକୁ ପଡିବ। କିଛି ସ୍ପୋକ୍ସ ପର୍ସନ ଯୋଉ ରହିଛନ୍ତି ଯୋଉ ଆମର ବୈଦେଶିକ ମନ୍ତ୍ରଣାଳୟର, କ୍ଲାରିଫିକେସନ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କିନ୍ତୁ ଯାହା ଜଣାପଡୁଛି ହୁଏତ ପ୍ରଧାନମନ୍ତ୍ରୀ ଇଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଲିଡ୍ ରୋଲ୍ ପ୍ଲେ କରିବେ। ନିହାତି ଭାବରେ, ଯେହେତୁ ଏବେ ପର୍ଯ୍ୟନ୍ତ ସ୍ପଷ୍ଟୋକ୍ତି ଆସିନି ଗଗନ, ତେଣୁ ଆପଣ ନଜର ରଖିଥାନ୍ତୁ ଯେ ପ୍ରକୃତରେ ଆଗକୁ କ'ଣ ଆସୁଛି ଏ ନେଇ ସ୍ପଷ୍ଟୋକ୍ତି। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ।